ଦେଖନ୍ତୁ ସାଙ୍ଗମାନେ ମୁଁ ରାତିରେ ଶୋଇଛି କ'ଣ ଗୋଟେ ଢୋଲ ବାଜା ବାଜୁଛି ଯେ ଏତେ ଡିଜେ ବାଜୁଛି ଢୋଲ ବାଜା ବାଜୁଛି ବାଣ ଫୁଟୁଛି କ'ଣ ମୁଁ ଦେଖେ କ'ଣ ଆବାଜ ହେଉଛି ମୋତେ ପୁଅ ପଚାରୁଛି ମୁଁ ତାକୁ ପଚାରୁଛି ନିଦ ଭାଙ୍ଗିଗଲା ଉଠିକି ଦେଖିଲା ବେଳକୁ ଖାଲି ଆବାଜ ହେଉଛି ଆଉ ବାଣ ଗୁଡ଼ାକ ସବୁ ଠ ଠା କରି ଫୁଟୁଛି। ଆମେ ଡରିଗଲୁ ବାହାରରେ ଆସି ଦେଖିଲା କେତେଟା ବାଜେ ସାଙ୍ଗମାନେ ଦେଖନ୍ତୁ ଏତେଟା ରାତିରେ ଅନ୍ଧାର ପୁରା ଦେଖାଯାଉନାହିଁ ଖାଲି ଅନ୍ଧାର ଅନ୍ଧାରରେ କ'ଣ ଢୋଲ ବାଜା ଗୁଡ଼ା ଖାଲି ବାଜୁଛି ମାଦଳ ଗୁଡ଼ା ବଜାଉଛନ୍ତି ଯେ ଏମିତି କରୁଛନ୍ତି। ତାପରେ କିଛି ସମୟ ପରେ ଦେଖିଲାକୁ ଖାଲି ଡିଜେଟା ଗଦ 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 କରିକି ସେପଟରୁ ବାହାରି ଆଇଲା ଓ ଲାଇଟ୍ ଗୁଡ଼ା ଏତେ ପଡ଼ିଲା ଯେ ଅନ୍ଧାର ହେଇଥିଲା ଲାଲୁଅ ପୁରା ହେଇଗଲା। ଦେଖିଲା ବେଳକୁ କ'ଣ ଜାଣିଛନ୍ତି ସାଙ୍ଗମାନେ ଦେଖିଲା ବେଳକୁ ଯେ ଆମେ ଜାଣିପାରିଲୁନି କିଛି ସମୟ ପରେ ଦେଖିଲୁ ତାପରେ ଡିଜେ ଗାଡ଼ି ବାହାରିଗଲା ଓ ଡିଜେ ଗାଡ଼ି ଉପରେ ଲୋକମାନେ ସବୁ ନାଚି ନାଚି ତାପରେ ଦେଖିଲାକୁ ବଡ଼ ଗାଡ଼ି ବର ବାହା ହେଇତେ ଯାଉଛି। ଆଉ ଭିଡ଼ିଓଟି କିପରି ଲାଗିଲା ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲେ ବାଏ ବାଏ ସମସ୍ତେ ଭଲରେ ରୁହନ୍ତୁ।